ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ରେସିପି, ଯାହାର ନାଁ ହେଉଛି ମଟର ସୁପ୍। ଶୀତ ଦିନରେ ଏହି ଗରମା ଗରମ ମଟର ସୁପ୍ ଖାଇବା ପାଇଁ ବହୁତ ଭଲ ଲାଗେ। ମାର୍କେଟ ପରି ଗରମା ଗରମ ମଟର ସୁପ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ମଟର ଆଉ ଆଳୁକୁ ସିଝେଇକି ନେଇଯାଇଛି। ତା ପାଖରେ ରଖିଛି ମୁଁ ମଟରର ଯେଉଁ ପାଣି, ସିଝା ପାଣିଟା, ଆଉ ତେନ୍ତୁଳିକୁ ଭିଜେଇକି ରଖିଛି। ତାପରେ ପିଆଜ, ଟମାଟୋ, ଧନିଆ ପତ୍ର ନଥିଲା, ସେଥିପାଇଁ ପୋଦିନା ପତ୍ର, ଅଦା ଲଙ୍କା ଛେଚା, ଜିରା ଆଉ ଲଙ୍କାର ଭଜା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ନେଇଛି। ଏଇଠି ଦେଖନ୍ତୁ, ମଟରକୁ ଆପଣ ଏମିତି ଚୋପା ଛାଡ଼ିଲା ଭଳି ସିଝେଇ ଦେବେ। ଆଉ ସେଇଥିରେ ମୁଁ ଟିକେ ଅଳ୍ପ ଆଳୁ ନେଇଛି, ଗୋଟେ ଛୋଟ ଆଳୁ। ତାକୁ ମୁଁ ଏବେ ଭଲ ଭାବରେ ମଟର ସହିତ ମିଶାଇ ଦେବି। ସୁପ୍ର ଯେଉଁ ଗରମା ଗରମ ପାଣି, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମେ ଯେଉଁ ମଟର ସିଝେଇବା, ସେ ପାଣିଟାକୁ ନ ଫୋପାଡ଼ିକି ଆମେ ସେଇ ମଟର ସୁପ୍ରେ ଆଡ଼୍ କରିବା। ଏଇଠି ମୁଁ ମଟର ସୁପ୍ଟା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ତାକୁ ଗରମ କରିକି ଟିକେ ପାଣି ଦେଇକି ଫୁଟେଇକି ନେଇ ଆସିଛି। ଏବେ ଆମେ ଏଥିରେ ଅଲଗା ସବୁ ଜିନିଷକୁ ଆଡ଼୍ କରିବା। ଏମିତି ପାଣି ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ଏଇଠି ଯେଉଁ ତେନ୍ତୁଳିର ପାଣିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିଦେବି। ଯଦି ଆପଣଙ୍କ ପାଖେ ଆମ୍ବୁଲ ଅଛି, ତ ଆପଣ ସେଇଥିରେ ଖଟା ପାଣି ପ୍ରସ୍ତୁତ କରନ୍ତୁ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ଏଠି ତେନ୍ତୁଳି ନେଇଛି ଆଉ ଟିକେ ଲେମ୍ବୁ ନେଇଛି, ଯେଉଁଟା ମୁଁ ଭୁଲି ଯାଇଥିଲି କହିବା ପାଇଁ। ଏବେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଖଟା ପାଣିରେ ଲୁଣ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଖଟା ପାଣି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ମଟରରେ ଆଡ଼୍ କରିବା ଟମାଟୋ ଆଉ ପୋଦିନା ପତ୍ର। ତାପରେ ମୁଁ ଏଇଠି ପିଆଜ ନେଇଛି, ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏବେ ମୁଁ ଯେଉଁ ଭଜା ଜିରା ଲଙ୍କାର ଗୁଣ୍ଡ ଆଉ ଯେଉଁ ଅଧିକ ଟିକେ ରାଗ ହେବା ପାଇଁ ମୁଁ ନେଇଥିଲି ଅଲଗା ଯେଉଁ ରେଡ଼ିମେଡ଼୍ ଲଙ୍କା ଗୁଣ୍ଡ, ତାକୁ ଆଡ଼୍ କରିଦେବା। ଏବେ ସେ ସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ଦେଖନ୍ତୁ, ଏବେ ମଟର ସୁପ୍ କେମିତି ଦେଖାଯାଉଛି। ଏଇଥିରେ ଖାଲି ଟିକେ କାକୁଡ଼ି କାଟିକି ପକାଇବାର ଥିଲା, ଯେଉଁଟାକି ମୋ ପାଖରେ ନାହିଁ। ଯଦି ଆପଣମାନଙ୍କ ପାଖରେ ଥିବ, ତ ଆପଣମାନେ ନିଶ୍ଚିନ୍ତ ପକାଇବେ। ଏବେ ସେ ଯେଉଁ ଖଟା ପାଣିକି ମୁଁ ମୋ ଆବଶ୍ୟକ ଅନୁସାରେ ପକାଉଛି। ଆପଣ ବି ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଖଟା ଦରକାର, ସେତିକି ପକାଇବେ। ଲାଷ୍ଟକୁ ସେଥିରେ ଆମେ ଏବେ ଲେମ୍ବୁ ଚିପୁଡ଼ି ଦେବା ଅଳ୍ପ ଟିକେ। ଏବେ ମୋର ଗରମା ଗରମ ମଟର ସୁପ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍, ଯାହାଦ୍ୱାରା ସମସ୍ତ ଭିଡ଼ିଓ ମୋର ଦେଖିବେ।